ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍। ତ ଆମେ ଆଜି ସକାଳୁ ସକାଳୁ ବାହାରିକି ଭୁବନେଶ୍ୱର ଯାଉଛୁ। ତ କ'ଣ ପାଇଁ ଯାଉଛୁ ସାଙ୍ଗମାନେ? ତ ଆମର ଟିକେ କାମ ଥିଲା ହସ୍ପିଟାଲକୁ ଯିବା ପାଇଁକି। ତ ଆମେ ଏଇଠି ବସ୍କୁ ଅପେକ୍ଷା କରିଛୁ, କିନ୍ତୁ ଗୋଟେ ପରେ ଗୋଟେ ବସ୍ ଯାଉଛି, କିନ୍ତୁ ଆମେ ଯେଉଁ ପଟେ ଯିବାର ଅଛି ସେପଟକୁ ବସ୍ ଆସୁନି। ତ ଏଇଠି ଅପେକ୍ଷା କରିକି ଆମେ ବସ୍ ଷ୍ଟାଣ୍ଡରେ ବସିଛୁ। ତ ପତିବାବୁଙ୍କର ମୋର ସାଙ୍ଗ ହେଇକି ଯାଉଛୁ ଭୁବନେଶ୍ୱର। ତ ଏଠି ମୋ ମୁଣ୍ଡ ବି ବିନ୍ଧା ହେଇଗଲାଣି ବସି ବସିକି ଏତେ ସମୟ। ତ 8ଟାରେ 15, 8:15ରେ ବସ୍ ଆସିବାର ଥିଲା, ତ 8:20 ହେଇଗଲାଣି। ଆମେ ସକାଳ 8ଟାରୁ ଆସି ବସିଛୁ। ତ ଫାଇନାଲି ବସ୍ ଆସି ପହଞ୍ଚିଗଲା। ତ ଲକ୍ଷ୍ମୀ ବସ୍ ଆମ ଗାଁରେ ଯେଉଁଟା ଚାଲୁଛି। କ'ଣ କରିବା? ତ ଆମେ ସେଇଥିରେ ଚାଲିଲୁ। ତ ଆମେ ଏଠି ଆସି ପହଞ୍ଚିଗଲୁ ପ୍ରେସ୍ ଛକରେ। ତ ପ୍ରେସ୍ ଛକରେ ଆଉ ଗୋଟେ ବସ୍ ଧରି ଆମେ ଭୁବନେଶ୍ୱର ଯିବୁ। ତ ସାଙ୍ଗମାନେ, ଦେଖନ୍ତୁ ଆମ ପ୍ରେସ୍ ଛକ ଏଇଟା। ତ ଆମେ କଟକ ଭୁବନେଶ୍ୱର ବସ୍କୁ ଅପେକ୍ଷା କରିଥିଲୁ। ତ ବସ୍ରେ ବସିକି ଆମେ ଏଇଖିଣା ଯାଇକି ଜୟଦେବ ବିହାରରେ ଓହ୍ଲେଇବୁ। ତ ଆମେ ଜୟଦେବ ବିହାରରେ ଓହ୍ଲେଇ ପଡ଼ିଲୁ। ତ ସେଇଠି ସାଙ୍ଗେ ସାଙ୍ଗେ ଆମର ଓହ୍ଲେଇକି ଆମେ ୟୁଏସ୍ଏ ମେଡ଼ିକାଲ ଯିବାର ଥିଲା। ତ ସେଥିଲାଗି ଆମେ ଗୋଟେ ଅଟୋ ଦେଖିଲୁ। ତ ଏଇଠି ଜଣେ ଭାଇ ଅଟୋରେ ଠିଆ ହେଇଥିଲେ, ତ ଆମେ ଅଟୋରେ ବସିକି ବାହାରି ପଡ଼ିଲୁ। ତ ଭୁବନେଶ୍ୱରରେ ତ ଆପଣମାନେ ଜାଣିଥିବେ କେତେ ଟ୍ରାଫିକ୍। ତ ଆମେ ଜୟଦେବ ବିହାର ଟ୍ରାଫିକ୍ ପାଖରେ ଏଇଠି ଟିକେ ନାକୁ ଠିଆ ହେଲୁ। ତାପରେ ଆମ ଗାଡ଼ି ଚାଲିଲା ମେ ଫେୟାର ପାଖକୁ। ତ ମେ ଫେୟାର ଷ୍ଟପେଜରେ ଆମର ଓହ୍ଲେଇବାର ଥିଲା। ତ ମେ ଫେୟାର ଷ୍ଟପେଜ ଆସି ପହଞ୍ଚିଗଲା। ତ ଆମେ ଏଠି ଟିକେ ଗାଡ଼ିରୁ ଓହ୍ଲେଇକି ଟିକେ ଫଟୋ ଉଠେଇଥିଲୁ। ତ ସାଙ୍ଗମାନେ, ମୋତେ ଏ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ କହିଲି, ଚାଲ ଟିକେ ଫଟୋ ଉଠେଇଦେବା। ତ ପତିବାବୁ ବି ମୋ ସାଙ୍ଗରେ ଟିକେ ମୁହଁକୁ କେମିତି କରିକି ଠିଆ ହେଇଛନ୍ତି ଦେଖନ୍ତୁ, ହସ ତ ନାହିଁ ମୁହଁରେ। ତ ସାଙ୍ଗମାନେ, ଦେଖନ୍ତୁ ଏ ରାସ୍ତା କଡ଼ କଡ଼ ଜାଗା କେତେ କାଗଜ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି। ସବୁଆଡ଼େ ଖାଲି ଗୋଲାପୀ ଗୋଲାପୀ। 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 ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ହେଇଯାଇ ଲାଇଟ୍। କେଉଁଠି ଅରେଞ୍ଜ କଲର୍ ଫୁଲ, ତ କେଉଁଠି ପିଙ୍କ, କେଉଁଠି ରେଡ଼୍। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ହସ୍ପିଟାଲ ଭିତରେ। ତ ହସ୍ପିଟାଲ ଭିତରେ କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ। ତ ଆମେ ଆସିକି ମେନ୍ ଏଣ୍ଟ୍ରିରେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ ଗୋଟେ କୋଣାର୍କ ଚିତ୍ର। ତ କେତେ ସୁନ୍ଦର ପାଣି, ତ ମୋତେ ବଢ଼ିଆ ଲାଗିଲା। ତ ମୁଁ ତା ଭିତରେ ଟିକେ ବୁଲିଲି। ପତିବାବୁଙ୍କର ତା ଭିତରେ କାମ ଥିଲା, ତ ସେ ତାଙ୍କ କାମ ସାରିବାକୁ ସେଠିକି ଗଲେ। ତ ମୁଁ ଆଉ ଭିତରକୁ ଗଲିନି। କ'ଣ ଯାଇ ସେଠି କରିବି ବସିକି? ଆଉ ମୋତେ ବହୁତ ଭଲ ଲାଗିଲା ଏଇ ଗାର୍ଡ଼େନ୍ ବୁଲିବାକୁ। ତ ବେଶୀ ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ତ ମୋ ମନ ତ ହେଉନଥିଲା ଟିକେ ବି ଏଠୁ ଆସିବା ପାଇଁ। ଏଇଠି ବଢ଼ିଆ ଲାଗୁଛି। ମୋ ମନ ହେଉଥିଲା ସେ ପାଣିରେ ଯାଇକି ହାତ ବୁଡ଼େଇବାକୁ। ତ କାଳେ କିଏ କ'ଣ କହିବେ, ତ ସେଥିଲାଗି ମୁଁ ଗଲିନି। ତ ଚାରିକଡ଼ ଟିକେ ବୁଲିଲି। ତ ଯେହେତୁ 9ଟା 10ଟା ହେଇଯାଇଥିଲା, ତ ଶୀତ ଟିକେ ଟିକେ ଲାଗୁଥିଲା। ଯେହେତୁ ଶୀତ ଦିନ, ତ ଖରା ଟିକେ ଟିକେ ପଡ଼ୁଥାଏ। ତ ମୁଁ ଏଇ ଖରାରେ ବୁଲିଲି। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ନିଶ୍ଚିନ୍ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କୁ ଏ ଜାଗାଟି ଭଲ ଲାଗିଛି କି ନା ନାହିଁ। ତ ସାଙ୍ଗମାନେ, ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ପରିବେଶଟା। ଆଉ ହସ୍ପିଟାଲରେ ପତିବାବୁ ତ ତାଙ୍କର କାମ କ'ଣ କରୁଥିବେ। ତ ମୁଁ ଆଉ ଯିବାର ନାହିଁ। ମୁଁ କହିଲି, ନାଇଁ ନାଇଁ, ମୁଁ ଏଇଠି ବୁଲିବି। ଏଇଠି ବୁଲି ସାରିକି ମୁଁ ଆଉ ଘରକୁ ଯିବି। ତ ସାଙ୍ଗମାନେ, ସତରେ ଜାଗାଟା ବହୁତ ଭଲ ଲାଗୁଛି ନା? କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ତାଙ୍କର ବୋଧେ ଯେଉଁ ହେଉଛି ପତାକା ଉତ୍ତୋଳନ କରନ୍ତି ବୋଧେ ହସ୍ପିଟାଲର। ତ ଆମର ହସ୍ପିଟାଲରୁ କାମ ସରିଗଲା, ପତିବାବୁ ଆସିଲେ, ତ ଆମେ ଘରକୁ ଆସିଲୁ ଆମ କାମ ସାରିକିରି। ତ ଟିକେ କ'ଣ ଜଳଖିଆ ଖାଇବୁ? ତ ମୁଁ ମୋତେ ସେ ପଚାରୁଥିଲେ। ମୁଁ କହିଲି, ନାଇଁ ନାଇଁ, ମୋର ତ ଆମେ ତ କଟକିଆ ଲୋକ, ଆଉ ଆମର ତ ଦହିବରା ଯେଉଁଠି ମିଳିବ ଆମେ ସେଇଠି, ଆଉ ଆମେ ଆଉ ଆଡ଼ୁ ସାଡ଼ୁ କିଛି ଖାଇବାର ନାହିଁ। ତ ପତି ବାବୁ ଏଇଠି ଫୁଲ ଦୁଇଟା ଛିଡ଼ଉଛନ୍ତି କି କ'ଣ ପତ୍ର କେଜାଣି। ମୁଁ କହିଲି, ଚାଲ ଚାଲ ଯିବା, ଆଉ ଏଠି କିଛି କାମ ନାହିଁ, ତ ଘରକୁ ଯିବା। ଭୋକ ବି ଜୋର ହେଲାଣି ଆମକୁ। ତ କାମ ସାରିକି ଯିବାର ଅଛି ନା ଘରକୁ। ତ ଆମେ ଯେଉଁ ଜାଗାରେ ଆସିକି ଅଟୋରେ ଓହ୍ଲେଇଥିଲୁ, ମେ ଫେୟାର ଛକରେ, ପୁଣି ସେଇ ଜାଗାକୁ ଆସିଥିଲୁ। ପୁଣି ଯାଇକି ବସ୍ ପାଖକୁ ଗଲୁ। ତ ବସ୍ ଷ୍ଟାଣ୍ଡରେ ଏଇଠି ଆମେ ଦହିବରା ଆମକୁ ମିଳିଗଲା। ତ ଆଉ ଛାଡ଼ିବାର ଅଛି? ଖାଇବା ତ ନିଶ୍ଚିନ୍ତ ନା। ତ ସେଥିଲାଗି ମୁଁ ଆଗ ଦହିବରା ଖାଇଦେଲିଣି, ସେ ଖାଆନ୍ତୁ କି ନ ଖାଆନ୍ତୁ। ତ ସାଙ୍ଗେ ସାଙ୍ଗେ ଆସି ବସ୍ ଲାଗିଲା। ତ ବସ୍ରେ ଆମେ ବସିଲୁ ଆଉ କଟକ ଅଭିମୁଖେ ଯାତ୍ରା ଆମର ଆରମ୍ଭ ହେଇଗଲା। ତ ସାଙ୍ଗମାନେ, ମୋତେ ବହୁତ ବଢ଼ିଆ ଲାଗିଲା। ମଝିରେ ମଝିରେ ଏମିତି ଟିକେ ବୁଲି ଆସିଲେ ଭଲ ଲାଗିଲା। ତ ଆପଣଙ୍କ ମାନଙ୍କୁ ବୁଲିବାକୁ ଭଲ ଲାଗେ କି ନାହିଁ, ନିଶ୍ଚିନ୍ତ କହିବେ। ତ ସାଙ୍ଗମାନେ, ଭୁବନେଶ୍ୱରରେ ଯିଏ ରହୁଛନ୍ତି, ଏଇ ଜାଗାଟା କେଉଁ ଜାଗା, ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମୁଁ ତ ଜାଣିନି, କାରଣ ଭୁବନେଶ୍ୱର ତ ମୁଁ ବେଶୀ ଆସେନି। ତ ଯେହେତୁ ଆମ ଘର କଟକ, କଟକର ସବୁ ଜାଗା ଜାଣିଛି, ଭୁବନେଶ୍ୱରର କେଉଁ ଜାଗା ବି ଜାଣିନି। ଏମିତି ଆପଣମାନେ ବି ଏମିତି ଥରେ ଥରେ ବୁଲିବାକୁ ପଳାଇ ଆସନ୍ତୁ, ଆପଣଙ୍କ ମନ ବି ଭଲ ଲାଗିବ ମୋ ଭଳିଆ। ଯେଉଁମାନେ ବୁଲିବାକୁ ଭଲ ପାଉଥିବେ, ସେମାନେ ଆସିଲେ ତାଙ୍କ ମନ ଭଲ ଲାଗିବ। ତ ସାଙ୍ଗମାନେ, ମୋତେ ବି ବହୁତ ବୁଲିବାକୁ ବହୁତ ଭଲ ଲାଗେ। ତ ପାହାଳ ଦେଖନ୍ତୁ, ପାହାଳରେ ଏଇଠି କେତେ ମିଠା ଦୋକାନ। ତ ଏଇଟା ଗୋଟେ ଓଭର ବ୍ରିଜ୍। ଏଇଟା କେଉଁ ଜାଗା କେଜାଣି, ମୁଁ ଜାଣିନି। ତ ସାଙ୍ଗମାନେ, ସତରେ ଟିକେ କୁଆଡ଼େ ବୁଲି ଆସିଲେ ପୁରା ମାଇଣ୍ଡ ପୁରା ଫ୍ରି ହେଇଯାଏ। ତ ଏତେ ଘର କାମ ଭିତରେ ଟିକେ ବୁଲି ଆସିଲେ ମୋ ମନ ବହୁତ ଭଲ ଲାଗିଲା। ତ ଆମେ ଆସିକି ଆମ ଘର ପାଖରେ ପହଞ୍ଚିଗଲୁ। ତ ନିହାତି କମରେ 6ଟା ଖଣ୍ଡେ ବସ୍ ବୋଧେ ଆମେ ଯାଇଛୁ ଆସିଛୁ, 6ଟା ଖଣ୍ଡେ ବସ୍ରେ। ତ ଆମ ଘର ପାଖ ଷ୍ଟପେଜରେ ଆମେ ଏଇଠି ଓହ୍ଲେଇ ପଡ଼ିଲୁ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।